ବ୍ରାହ୍ମଣ ଛୁଆଙ୍କର ପଇଦା ଅଛି ରେ ନା ମୋର ପଇଦା ନଥାଉ ମୁଁ ବ୍ରାହ୍ମଣ ଭୁଲ ସେଇଟା କହିବି ଛୁଆ ତମେ ବସ ଆଉ ଆସିଲୁ ବାପା ବିବେକ କୁ ପଚାର ବିବେକ ତୋ ଭାଇ ଠିଆ ହେଇଛି ପାଖରେ ତୋ ବିବେକ କୁ ପଚାର ତମେ କୋଉଠି ଶୁଣୁ ତୋ ବିବେକ କୁ ପଚାର ଭାଇ ତୁ କଣ କାହାଣୀ କରୁ ଛାଡ଼ ଦେ ମୁଁ କିଛି କହୁନି ଫରୱାର୍ଡ ହେଇଯିବି କାଲି ଫରୱାର୍ଡ ହେଇଯିବି ଛାଡ଼ ଦେ ବିବେକ ପଚାର ତତେ କେତେ ଭଲ ପାଇବା ମୁଁ ଦେଇଛି ପଚାର ତୋ ପୁଅକୁ ଅଣ୍ଡା ରାତିରେ ମୁଁ ଦିଏ ସବୁ ଦିଏ ତ ବିବେକ।